ହ୍ୟାଲୋ ପିଲାମାନେ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିର କ୍ଲାସ୍ରେ ଆମେ ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟରର ଧାତବ ଓ ଅଧାତବ ଅକ୍ସାଇଡ୍ ଅମ୍ଳ ଓ କ୍ଷାର ସହିତ କ'ଣ ପ୍ରତିକ୍ରିୟା କରନ୍ତି ଓ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକ ମଧ୍ୟରେ କ'ଣ ପ୍ରତିକ୍ରିୟା ଘଟେ ତାକୁ ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ ଅମ୍ଳ କ୍ଷାରକ ପରସ୍ପର ସହ ମିଶି କିପରି ପ୍ରତିକ୍ରିୟା କରନ୍ତି ଆସନ୍ତୁ ବୁଝିବା। ଗୋଟିଏ ପରୀକ୍ଷା ନଳୀରେ ପ୍ରାୟ 2 ମିଲିଲିଟର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନିଅ। ତହିଁରେ 2 ବୁନ୍ଦା ଫେନଲଫ୍ଥାଲିନ୍ ଦ୍ରବଣ ମିଶାଅ। ପ୍ରଥମେ ଆମେ କ'ଣ କରିବା? ଗୋଟିଏ ପରୀକ୍ଷା ନଳୀରେ ଆମେ କ'ଣ ନେବା? Sodium hydroxide. Sodium ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ? NaOH। ଦେନ୍ ସେଥିରେ କ'ଣ କରିବା? ଆମେ 2 ବୁନ୍ଦା ଫେନଲଫ୍ଥାଲିନ୍ ଦ୍ରବଣ ମିଶାଇବା। ଦେନ୍ କ'ଣ ହେବ ଦ୍ରବଣର ପରିବର୍ତ୍ତନ? ଆମେ ପ୍ରଥମେ ଜାଣିବା ଦରକାର ଯେ ଯେଉଁ ଫେନଲଫ୍ଥାଲିନ୍କୁ ଯେଉଁ ଆମେ ମିଶାଇଲେ, ଏହା ଗୋଟିଏ କ'ଣ? ଏହା ହେଉଛି ଗୋଟିଏ ଇଣ୍ଡିକେଟର। ଇଣ୍ଡିକେଟରକୁ ଆମେ ଓଡ଼ିଆରେ କ'ଣ କହିଥାଉ? ପ୍ରତିସୂଚକ, ସରି, ସୂଚକ ବୋଲି ଆମେ କହିଥାଉ। ତ ଏହି ସୂଚକର କାମ କ'ଣ? ଏହି ସୂଚକ ଅମ୍ଳ ଓ କ୍ଷାରକ ଆମକୁ ଚିହ୍ନାଇଥାଏ। ତ ଫେନଲାଫ୍ଥାଲିନ୍ ଯେତେବେଳେ କାହା ସହିତ ମିଶାଯିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ମିଶାଯିବ। ଦେନ୍ ତା'ର ରଙ୍ଗରେ ପରିବର୍ତ୍ତନ ହେବ କି? ନିଶ୍ଚିନ୍ତ ଭାବରେ ହେବ, କାରଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟିଏ କ୍ଷାର। କିନ୍ତୁ ଫେନଲାଫ୍ଥାଲିନ୍ ଯେଉଁ ଆମେ ମିଶାଇଲେ, ଫେନଲାଫ୍ଥାଲିନ୍ର କଲର୍ କିଭଳି? ତା'ର କଲର୍ ହେଉଛି ଗୋଲାପୀ। ଯେତେବେଳେ ଏହା କ'ଣ ହେବ? ଯେତେବେଳେ ଏହା ସୋଡ଼ିୟମ୍ NaOH, sodium hydroxide ସହିତ ମିଶିବ, ତା'ର ଗୋଲାପୀ ରଙ୍ଗ କିଭଳି ହେଇଯିବ? ଗୋଲାପୀ ରଙ୍ଗ ନୀଳ ରଙ୍ଗରେ ପରିଣତ ହେବ। କାରଣ ଆମେ ଜାଣିଛେ ଯେ କ୍ଷାର କ'ଣ କରେ? ଲାଲ ଲିଟମସ୍କୁ ନୀଳ କରିଥାଏ। ଯେହେତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟିଏ କ'ଣ? କ୍ଷାର। ତେବେ ସେ କ'ଣ କରିବ? ଫେନଲଫ୍ଥାଲିନ୍ର କଲର୍କୁ ଗୋଲାପୀରୁ ନୀଳ କରିଦେବ। ଦେନ୍ ଏହା ଉପର ଦ୍ରବଣ ମଧ୍ୟକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୁନ୍ଦା ବୁନ୍ଦା କରି ପକାଅ। ଏଥିରେ କ'ଣ ଥିଲା? Sodium hydroxide. ଦେନ୍ ଆମେ ସେଥିରେ କ'ଣ ମିଶାଇଲେ? ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ତ HCl ଗୋଟିଏ କ'ଣ? HCl ଗୋଟିଏ ହେଉଛି ଅମ୍ଳ, କାରଣ ପୂର୍ବରୁ ଆମେ ପଢ଼ିଛେ HCl ହେଉଛି ଅମ୍ଳ। ଯେତେବେଳେ ଆମର କ'ଣ ହେଇଥିଲା? ଫେନଲଫ୍ଥାଲିନ୍ର କଲର୍ କେଉଁଭଳି, କ'ଣ ଥିଲା? ଗୋଲାପୀ ଥିଲା। କିନ୍ତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ମିଶିଛି, ଦେନ୍ କ'ଣ ହେଇଗଲା? ନୀଳ ହୋଇଗଲା। ଯେତେବେଳେ ଏହା ମଧ୍ୟରେ ଆମେ କ'ଣ କରିବା? ଅମ୍ଳ ମିଶାଇବା, ଦେନ୍ କ'ଣ ହେବ? ଗୋଲାପୀ ରଙ୍ଗ ପୁନର୍ବାର ପରିବର୍ତ୍ତନ ହୋଇ କ'ଣ ହୋଇଯିବ? ସରି, ନୀଳ ରଙ୍ଗ ପରିବର୍ତ୍ତନ ହୋଇ ଗୋଲାପୀ ହେଇଯିବ। କାହାର? ଫେନଲାଫ୍ଥାଲିନ୍ର। ତ ସେଇ କଥା ଦେଇଛି। ଫେନଲାଫ୍ଥାଲିନ୍ର ଗୋଲାପୀ ରଙ୍ଗ ପୁନର୍ବାର ଆସିଲା କି? ହଁ, ନିଶ୍ଚିନ୍ତ ଭାବରେ ଫେନଲାଫ୍ଥାଲିନ୍ର ଗୋଲାପୀ ବର୍ଣ୍ଣ ପୁନର୍ବାର ତା ପୂର୍ବାବସ୍ଥାକୁ ଫେରି ଆସିଲା। ଏପରି କାହିଁକି ହେଲା? କାରଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟିଏ ଅମ୍ଳ। ଯେହେତୁ ଅମ୍ଳ ସଂସ୍ପର୍ଶରେ ଆସିଲା, ନୀଳ ବର୍ଣ୍ଣ ପୁନର୍ବାର କ'ଣ ହୋଇଗଲା? ଗୋଲାପୀ ହୋଇଗଲା। କାରଣ ଆମେ ଜାଣିଛୁ ଅମ୍ଳ ନୀଳ ଲିଟମସ୍କୁ ବା ନୀଳ ରଙ୍ଗକୁ କ'ଣ କରିଥାଏ? ପ୍ରତିସୂଚକ ବା ଇଣ୍ଡିକେଟରକୁ ନାଲି ରଙ୍ଗରେ ପରିଣତ କରିଥାଏ। ଉପର ପରୀକ୍ଷାରେ ଆମେ ଦେଖିଲେ ଯେ ଗୋଟିଏ କ୍ଷାରକର ପ୍ରଭାବକୁ ଗୋଟିଏ ଅମ୍ଳ ନିଷ୍ଫଳ ବା ନଲିଫାଏ କରୁଛି ଏବଂ ଏକ ପ୍ରକାରାନ୍ତରେ କରୁଛି। ମାନେ କ'ଣ କରୁଛି? ଯେତେବେଳେ କ'ଣ ହେଉଛି? NaOH ଥିଲା, ସେଥିରେ କ'ଣ ମିଶିଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲା। ଦେନ୍ କ'ଣ ସୃଷ୍ଟି ହେବ? NaCl, ଗୋଟିଏ ଲବଣ ସୃଷ୍ଟି ହେଲା, ଯାହାକୁ ଆମେ କ'ଣ କହିଥାଉ? ଲବଣକୁ ଆମେ କ'ଣ କହିଥାଉ? ଯାହାକୁ ଏହା ନ୍ୟୁଟ୍ରାଲାଇଜ୍ କରିଦେଲା, ଯାହାଫଳରେ ଏହା କୌଣସି ନା ଅମ୍ଳ ନା କ୍ଷାର। ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରୁଛି। ଆମେ ଏଥିରୁ କ'ଣ ଶିଖିଲେ? ଅମ୍ଳ କ୍ଷାରକ ସହିତ ମିଶିଲେ, କ୍ଷାରକ ଅମ୍ଳ ସହିତ ମିଶିଲେ କ'ଣ ହେବ? ଲବଣର ସୃଷ୍ଟି କରିବ, ଯାହାକୁ ଆମେ ନ୍ୟୁଟ୍ରାଲାଇଜ୍ ବୋଲି କହିଥାଉ ବା ନଲିଫାଏ କରୁଛି ବୋଲି କହିଥାଉ। ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାକୁ ଆମେ ଏଇଭଳି ଭାବରେ ଲେଖିପାରିବା। ମୁଁ ଏଇଟାକୁ ଆପଣମାନଙ୍କୁ ଅଲରେଡ଼ି କରିକି ଦେଖାଇ ଦେଇଛି। NaOH plus hydrochloric acid HCl ମିଶିଲା ପରେ କ'ଣ ସୃଷ୍ଟି କରିବେ? NaCl plus water. Okay, ତ ଏହାର ସମୀକରଣଟି ହେଉଛି ଏଇଭଳି। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ତ ଆପଣମାନେ ପ୍ରମାଣ ପାଇଲେ। ଗୋଟିଏ ଅମ୍ଳ ହେଉଛି କିଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ଗୋଟିଏ କ୍ଷାର ହେଉଛି କିଏ? Sodium hydroxide. ଯେତେବେଳେ ଏହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଦେନ୍ କ'ଣ ହେଉଛି? ଦେନ୍ କ'ଣ ଉତ୍ପନ୍ନ ହେଲା? ଜଳ ଉତ୍ପନ୍ନ ହେଲା ଏବଂ ସୋଡ଼ିୟମ୍ କ୍ଲୋରାଇଡ୍, ଯାହାକୁ ଆମେ କ'ଣ ବୋଲି କହିଥାଉ? ସାଧାରଣ ଲୁଣ ବୋଲି ମଧ୍ୟ କହିଥାଉ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମୀକରଣ ବା ନ୍ୟୁଟ୍ରାଲାଇଜେସନ୍ ପ୍ରତିକ୍ରିୟା ବୋଲି କହନ୍ତି। ମୁଁ ପୂର୍ବରୁ ଆପଣମାନଙ୍କୁ କହିଲି ଯେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଯେ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ବୋଲି କାହାକୁ କୁହାଯାଏ। ଆପଣମାନେ କ'ଣ ଲେଖିବେ? ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ପ୍ରତିକ୍ରିୟା ବୋଲି କହିଥାଉ। ଏକ୍ଜାମ୍ପଲ୍ରେ ଆପଣମାନେ ଏଇ ଏକ୍ଜାମ୍ପଲ୍କୁ ଦେଇପାରିବେ। ତ ଏଇଭଳି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଏକ ପ୍ରଶମୀକରଣ ପ୍ରତିକ୍ରିୟା ଏଇଭଳି ଭାବରେ ଲେଖାଯାଇଥାଏ: କ୍ଷାରକ ପ୍ଲସ୍ ଅମ୍ଳ ଲବଣ ପ୍ଲସ୍ ଜଳ। ଦେଖନ୍ତୁ, କ୍ଷାରକ ପ୍ଲସ୍ ଅମ୍ଳ ଲବଣ ପ୍ଲସ୍ ଜଳ। ତ ଆପଣମାନେ ବୁଝିପାରିଥିବେ ମୁଁ ଭାବୁଛି। ଦେନ୍ ଏବେ ଆମେ ପଢ଼ିବା ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଆମେ ଇଂରାଜୀରେ କହିଥାଉ reaction of metallic oxide with acid। କ'ଣ ଆମେ ପଢ଼ିବା? ଗୋଟିଏ ବିକରରେ ଅଳ୍ପ ପରିମାଣର କପର ଅକ୍ସାଇଡ଼ ନିଅ। ଗୋଟିଏ ବିକର ଅଛି, ଦେନ୍ ଏହା ମଧ୍ୟରେ ଆମେ କ'ଣ ନେବା? କପର ଅକ୍ସାଇଡ଼, ସିଇଓ ନେବା। ଦେନ୍ ଏଥିରେ ଆମେ ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ଦେନ୍ ଏହା ଦେହରେ କ'ଣ କରିବା ଆମେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ଦ୍ରବଣର ବର୍ଣ୍ଣକୁ ଲକ୍ଷ୍ୟ କର। କପର ଅକ୍ସାଇଡ଼ର କ'ଣ ଘଟିଛି? ଆମେ ଦେଖିବା ଯେ କ'ଣ ହୋଇଛି। ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହୋଇଯାଇଛି, କାରଣ copper oxide plus HCl ଯେତେବେଳେ ଏହା ସହିତ ମିଶିବେ, କ'ଣ ସୃଷ୍ଟି ହେବ? Copper chloride plus water, okay? Then କ'ଣ ହେବ? ଆମର ଯେଉଁ ଦ୍ରବଣଟା ସୃଷ୍ଟି ହେବ, ଦେନ୍ ସେ କେଉଁ କଲର୍ ହେଇଯିବ? ନୀଳ ଆଉ ସବୁଜ ବର୍ଣ୍ଣର। କପର ଅକ୍ସାଇଡ଼ ଦ୍ରବୀଭୂତ ହୋଇଯାଇଛି। କପର ଅକ୍ସାଇଡ଼ କ'ଣ ହୋଇଛି? ଦ୍ରବୀଭୂତ ହୋଇଯାଇଛି। ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ଼ ଉତ୍ପନ୍ନ ହୋଇଥିବା ଯୋଗୁଁ ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହୋଇଯାଇଛି। ତ ଆପଣମାନେ ଏଥିରୁ କ'ଣ ଜାଣିଲେ? ଦ୍ରବଣର ବର୍ଣ୍ଣ ନୀଳ ସବୁଜ କାହିଁକି ହେଲା ନା ସିଇଓ ପ୍ଲସ୍ କ'ଣ ମିଶା ହେଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ମିଶିଲା, କ'ଣ ହେଲା? କପର କ୍ଲୋରାଇଡ଼ ଏବଂ ୱାଟର ସୃଷ୍ଟି ହେଲା। ତ ଏହାର ବର୍ଣ୍ଣ କ'ଣ? ନୀଳ ସବୁଜ। ତ ସେଥିପାଇଁ ଦ୍ରବଣର ବର୍ଣ୍ଣ କ'ଣ ହୋଇଗଲା? ନୀଳ ସବୁଜ ହୋଇଗଲା। ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ଼ ଗୋଟିଏ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ନିମ୍ନ ପ୍ରକାରରେ ଲେଖାଯାଏ। ଆମେ କ'ଣ ନେଇଥିଲେ? ଧାତବ ଅକ୍ସାଇଡ଼ ଭାବରେ କ'ଣ ନେଇଥିଲେ? କପର ଅକ୍ସାଇଡ଼କୁ ନେଇଥିଲେ। ଅମ୍ଳ କ'ଣ ନେଇଥିଲେ? ଏଚ୍ ସି ଏଲ୍କୁ ନେଇଥିଲେ। ଦେନ୍ ପ୍ରତିକ୍ରିୟା ଭାବେ ଆମର କ'ଣ ସୃଷ୍ଟି ହେଲା? CuCl। ଦେନ୍ ତା ସହିତ କ'ଣ ସୃଷ୍ଟି ହେଲା? ୱାଟର। ତ CuCl ଗୋଟେ କ'ଣ? ଲବଣ, ହଁ କି ନାହିଁ? ତ ଧାତବ ଅକ୍ସାଇଡ଼ ପ୍ଲସ୍ ଅମ୍ଳ ସୃଷ୍ଟି ହେଲା କ'ଣ? ଲବଣ। ଦେନ୍ ତା ସହିତ କ'ଣ ସୃଷ୍ଟି ହେଲା? ଜଳ ମଧ୍ୟ ସୃଷ୍ଟି ହେଲା। ତ ଆପଣଙ୍କୁ ଏଇଭଳି ଭାବରେ ମନେ ରଖିବାର ଅଛି। ବର୍ତ୍ତମାନ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ମୁଁ ଆପଣଙ୍କୁ ସମୀକରଣ ଦେଖି ଦେଖେଇଲେ ଏବଂ ତାକୁ ସମତୁଲ କର। ସମତୁଲ କିଭଳି ଭାବରେ ରାସାୟନିକ ସମୀକରଣକୁ କରନ୍ତି, ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସେସ୍ ଶିଖେଇଛି। ଆପଣମାନେ ଆମର ନେକ୍ସଟ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। କ୍ଷାରକ ଓ ଅମ୍ଳ ପ୍ରତିକ୍ରିୟା ଭଳି ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ତ ଆମେ କ'ଣ ପଢ଼ିଥିଲେ? କ୍ଷାରକ ପ୍ଲସ୍ ଅମ୍ଳ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଉଥିଲା? ଲବଣ ପ୍ଲସ୍ ଜଳ। ତ ସେଇଠି ଠିକ୍ ସେଇଭଳି ଭାବରେ ଧାତବ ଅକ୍ସାଇଡ଼ ପ୍ଲସ୍ କ'ଣ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଲବଣ ପ୍ଲସ୍ ଜଳ। ତ ଆପଣମାନଙ୍କୁ ଏବେ ବୁଝିବାରେ ଇଜି ହେଇଥିବ। ତ ଏଥିରୁ ଆମେ କ'ଣ ଶିଖିଲେ? ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅକ୍ସାଇଡ଼ କୁହାଯାଏ। ଆପଣମାନଙ୍କୁ ମୋଷ୍ଟ ଏକ୍ଜାମ୍ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଯେ ଧାତବ ଅକ୍ସାଇଡ଼ ଗୁଡ଼ିକୁ କେଉଁ ଅକ୍ସାଇଡ଼ କୁହାଯାଏ। ପଡ଼ିବ ଏକ୍ଜାମ୍ପଲ୍ରେ ଥିବ ଅମ୍ଳୀୟ ନା କ୍ଷାରୀୟ। ତ ଆପଣମାନେ କ'ଣ ଲେଖିବେ? ଧାତବ ଅକ୍ସାଇଡ଼କୁ କ୍ଷାରୀୟ ଅକ୍ସାଇଡ଼ ବୋଲି କୁହାଯାଇଥାଏ। ବୁଝିପାରିଲେ? ଦେନ୍ ଏବେ ଆସନ୍ତୁ ପଢ଼ିବା ଅଧାତବ ଅକ୍ସାଇଡ଼ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା। ଅଧାତବ ଅକ୍ସାଇଡ଼ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଆମେ ଇଂରାଜୀରେ କହିଥାଉ reaction of non metallic oxide with base, okay? ତ ଆମେ କ'ଣ କରିବା? କାର୍ବନ ଡାଇଅକ୍ସାଇଡ଼ ଓ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଆମେ କରିବା। ଆମେ ଦେଖିଛେ କ'ଣ? କାର୍ବନ ଡାଇଅକ୍ସାଇଡ଼ CO2, କ'ଣ ତାପରେ ଦେଇଛି? Calcium hydroxide CaOH whole two, okay? Then ତା ଭିତରେ କ'ଣ ହେଲା? ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଇଥିଲା? ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛନ୍ତି। କ'ଣ ସୃଷ୍ଟି ହେବ? ନିଶ୍ଚିନ୍ତ ଭାବରେ CaCO3 plus water ସୃଷ୍ଟି ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ପଢ଼ିଛନ୍ତି। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟିଏ କ୍ଷାରକ। ଏବଂ ଏହା କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ବୁଝିପାରିଲେ? କ୍ୟାଲସିୟମ୍ କାର୍ବୋନେଟ୍ ଯେତେବେଳେ କ'ଣ କରିବ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ କାହା ସହିତ ପ୍ରତିକ୍ରିୟା କରିବ, କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ, ଦେନ୍ ସେ କ'ଣ ସୃଷ୍ଟି କରିବ? ନିଶ୍ଚିତ ଭାବରେ ଲବଣ ଆଉ ଜଳ ଉତ୍ପନ୍ନ କରିବ। ତ ଏହି ରାସାୟନିକ ପ୍ରତିକ୍ରିୟା କ୍ଷାରକ ଓ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସହିତ ସମାନ। ତ ଆମେ କ'ଣ କ'ଣ ଦେଖିଲେ? ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍ କାହା ସହିତ? ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ଲବଣ, ଜଳ। ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରି, ଅମ୍ଳ କ୍ଷାର ମିଶି କ'ଣ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି? ସେଇଭଳି ଭାବରେ ଲବଣ ଓ ଜଳ। ସେଇଭଳି ଭାବରେ ଅଧାତବ ଅକ୍ସାଇଡ୍ ଯେତେବେଳେ କ'ଣ କରୁଛି, ରାସାୟନିକ ପ୍ରତିକ୍ରିୟା କରୁଛି କ୍ଷାର ସହିତ, କ'ଣ ସୃଷ୍ଟି କରୁଛି? ଲବଣ ଆଉ ଜଳ। ତ ଏହି ରାସାୟନିକ ପ୍ରତିକ୍ରିୟା କ୍ଷାରକ ଓ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ସହିତ ସମାନ। ଏହି ରାସାୟନିକ ପ୍ରତିକ୍ରିୟା କ୍ଷାରକ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସହିତ ସମାନ। ତେଣୁ ଅଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ ହୋଇଥାନ୍ତି? ଅମ୍ଳୀୟ ହୋଇଥାନ୍ତି। ତ ଆମେମାନେ କ'ଣ ଶିଖିଲେ? ଅଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ ହୋଇଥାନ୍ତି? ଅମ୍ଳୀୟ ହୋଇଥାନ୍ତି। ତ ଆସନ୍ତୁ ଦେଖିବା କେତେ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ଅଛି। ପିତ୍ତଳ ଏବଂ ତମ୍ବା ପାତ୍ରରେ କାହିଁକି ଦହି ଖଟା ଜିନିଷ ରଖାଯାଏ ନାହିଁ? କାରଣ ଆମେ ଜାଣିଛୁ ପିତ୍ତଳ ଆଉ ତମ୍ବା ଖଟା ବା ଦହି ଆଉ ଖଟା ଜିନିଷ ସଂସ୍ପର୍ଶରେ ଆସିଲେ କ'ଣ କରନ୍ତି? ରାସାୟନିକ ପ୍ରତିକ୍ରିୟା କରନ୍ତି। ଯେଉଁ ଯେଉଁ ଜିନିଷଟି ସେଥିରେ ସୃଷ୍ଟି କରନ୍ତି, ଯାହା ଆମ ଦେହ ପାଇଁ କ'ଣ ହୋଇଥାଏ? କ୍ଷତିକାରକ ହୋଇଥାଏ। ତେଣୁ ପିତ୍ତଳ ଆଉ ତମ୍ବାକୁ ଆମେ ଖଟା ଦହି ବା ଦହି ବା ଖଟା ଜିନିଷରେ ରଖାଯାଏ ନାହିଁ। ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସାଧାରଣତଃ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଗୋଟିଏ ଅମ୍ଳ ଯେତେବେଳେ କ'ଣ ହୁଏ, ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଓକେ, ବୁଝିପାରିଲେ? ଯଦି ଗୋଟିଏ କ'ଣ ହୁଏ, ଗୋଟିଏ ଅମ୍ଳ ଯେତେବେଳେ କାହା ସହିତ, ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତେବେ କ'ଣ ସୃଷ୍ଟି ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଗୋଟିଏ ଧାତବ ଯୌଗିକ ଏ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ରାସାୟନିକ ସହିତ ପ୍ରତିକ୍ରିୟା କରି ବୁଦ୍ବୁଦନ ଯେଉଁ ହେଇଥିଲା ସୃଷ୍ଟି କରେ, ନିର୍ଗତ ହେଉଥିବା ଗ୍ୟାସ୍ ଏକ ଜଳୁଥିବା ମହମବତୀକୁ ଲିଭାଇ ଦିଏ। ମୁଁ କହିଥିଲି ପୂର୍ବରୁ, ପରୀକ୍ଷାରେ ଦେଖେଇଥିଲି। ଯଦି ଉତ୍ପନ୍ନ ହୋଇଥିବା ଯୌଗିକ ଗୁଡ଼ିକ ମଧ୍ୟରୁ ଗୋଟିଏ କ୍ୟାଲସିୟମ୍ କ୍ଲୋରାଇଡ୍ ହୋଇଥାଏ, ତେବେ ସମୀକରଣଟି ସମତୁଲ କର। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ପଲ୍ଟି ଆପଣମାନଙ୍କୁ ଦେଇ ବୁଝେଇଥିଲି। ତ ସରି ସରି, ଏଇ ଏକ୍ଜାମ୍ପଲ୍ଟି ନାହିଁ, ଏଇଠି। ତ ଏଥିରୁ ଯେଉଁ ଆମର ଯେଉଁ ଦ୍ରବଣଟି ବାହାରିଥିଲା, କେଉଁ ଗ୍ୟାସ୍ ବାହାରୁଥିଲା? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଥିଲା, ଯାହା କ'ଣ କରୁଥିଲା? ଦ୍ରବଣକୁ, ଯେଉଁ ମହମବତୀଟିକୁ ଲିଭାଇବାରେ ଇଏ କରୁଥିଲା। ଓକେ, ବୁଝିପାରିଲେ? ଦେନ୍ ନେକ୍ସଟ ଟପିକ୍ ହେଉଛି ସମସ୍ତ ଅମ୍ଳ ମଧ୍ୟରେ ବା ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି? ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି? ଆମେ ଦେଖୁଛୁ ଯେ ଅମ୍ଳ ଗୁଡ଼ିକ ସମାନ ରାସାୟନିକ ଧର୍ମ ବହନ କରନ୍ତି। ଅମ୍ଳ ଗୁଡ଼ିକ କ'ଣ କରନ୍ତି? ସମାନ ରାସାୟନିକ ଧର୍ମ ବହନ କରିଥାନ୍ତି। କାରଣ କେଉଁ କାରଣ ଯୋଗୁଁ ସେମାନଙ୍କ ଧର୍ମରେ ସାମଞ୍ଜସ୍ୟ ଦେଖାଯାଇଥାଏ? ତେବେ ଆସନ୍ତୁ ଦେଖିବା ଯେ ଅମ୍ଳ ଗୁଡ଼ିକ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ମୁଁ ଆପଣମାନଙ୍କୁ ସେ କୋଶ୍ଚିନ୍ରେ ମଧ୍ୟ କହିଲି, ଧାତୁ କ'ଣ କରେ? ଅମ୍ଳ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ତେଣୁ ହାଇଡ୍ରୋଜେନ୍ ସମସ୍ତ ଅମ୍ଳରେ ରହିଥିବା ପରି ମନେ ହୁଏ। ତେଣୁ ହାଇଡ୍ରୋଜେନ୍ ସମସ୍ତ ଅମ୍ଳରେ ରହିଥିଲା ପରି ମନେ ହୁଏ। ତାହେଲେ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି? ତ ଆମେ କ'ଣ ଶିଖିଲେ ଯେ ହାଇଡ୍ରୋଜେନ୍ ଥିବା ସମସ୍ତ ଅମ୍ଳ ସମ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି? ତେବେ ଆସନ୍ତୁ ଏହାକୁ ପରୀକ୍ଷା ମାଧ୍ୟମରେ ବୁଝିବା। ତ ଆମେ ପ୍ରଥମେ କ'ଣ ନେବା? ଗ୍ଲୁକୋଜ୍ ନେବା, ଆଲକୋହଲ ନେବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, ସଲଫ୍ୟୁରିକ୍ ଏସିଡ୍ ନେବା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କର ସିମ୍ବଲ୍ କହିଛି। ଆପଣମାନେ ଆପଣଙ୍କୁ ଏକ୍ଜାମ୍ରେ ସିମ୍ବଲ୍ ଯେମିତି ହେଲେ ଆସିବ, ତେଣୁ ଆପଣମାନଙ୍କୁ ସିମ୍ବଲ୍କୁ ମନେ ରଖିବାର ଅଛି। ଗ୍ଲୁକୋଜ୍ର ସିମ୍ବଲ୍ ହେଉଛି C6H12O6। ହାଇଡ୍ରୋକ୍ଲୋରିକ୍ର ସିମ୍ବଲ୍ ଆପଣ ଜାଣିଛନ୍ତି HCl, sulphuric acid ଜାଣିଛନ୍ତି H2SO4। Okay, ଦେନ୍ ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଅ ଏବଂ 100 ମିଲିଲିଟର ବିକର ମଧ୍ୟରେ ତାକୁ ରଖ। ଏଇଟା ହେଉଛି ଏକ୍ଜାମ୍ପଲ୍, ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେନ୍ ଦର୍ଶାଯାଇଥିବା ଭଳି ଗୋଟିଏ ବଲ୍ବ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ବର୍ତ୍ତମାନ ବିକର ମଧ୍ୟକୁ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଢାଳ ଓ ସୁଇଚ୍ଟିକୁ ଦବାଇ ବିଦ୍ୟୁତ୍ ଚାଲୁ କର। ଲଘୁ ସଲଫ୍ୟୁରିକ୍ ଏସିଡ୍କୁ ନେଇ ଏହି କାମକୁ ପୁନର୍ବାର କର। ତ ଆସନ୍ତୁ ଦେଖିବା। ତ ଆମର ଗୋଟିଏ ବିକର ନେଲେ, ଏହା ମଧ୍ୟରେ ଦୁଇଟା କଣ୍ଟା ଲଗେଇଲେ। ଓକେ, ଦେନ୍ ପ୍ରଥମେ ଆମେ କ'ଣ ନେଲେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇ ପରୀକ୍ଷା କରିବା, ଦେଖିବା ଏହା ମଧ୍ୟରେ ବିଦ୍ୟୁତ ପ୍ରବାହ ହେଉଛି ନା ନାହିଁ। ଦେନ୍ ଇଏ ଗୋଟେ, ସରି, ଦେଖନ୍ତୁ, ଗୋଟିଏ ତାର ତାରକୁ ଏପଟେ ସଂଯୁକ୍ତ ଏବଂ ଅନ୍ୟ ତାରକୁ ଏପଟେ ଦେଇ ସଂଯୁକ୍ତ କରିବା। ଦେନ୍ ଏଠି ଗୋଟେ ବଲ୍ ଆମେ ଲଗେଇବା। ଏହା ମଧ୍ୟରେ ଯେଉଁ ଏ ଦ୍ରବଣଟି ରହିଛି, ଏଇଟା କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ଦେନ୍ ଏଇ ବ୍ୟାଟେରୀଟା କେତେ? 6 ଭୋଲ୍ଟର। ଦେନ୍ ଏହା ମଧ୍ୟରେ ଆମେ କ'ଣ କରିବା? ବିଦ୍ୟୁତ ପ୍ରବାହ କରାଇବା। ତ ଏଇଭଳି ଭାବରେ ଆମେ ପ୍ରଥମେ ନେବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ନେଇ କରିବା, ଦେନ୍ ସଲଫ୍ୟୁରିକ୍ ଏସିଡ଼୍କୁ ନେଇ କରିବା, ଦେନ୍ ଗ୍ଲୁକୋଜ୍କୁ ନେଇ କରିବା, ଦେନ୍ ଆଲକୋହଲକୁ ନେଇ କରିବା। ଦେନ୍ ଆମେ କ'ଣ ଦେଖିବା? ବିକରରେ ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣ ପୃଥକ ପୃଥକ ଭାବରେ ନେଇ ଏହାକୁ ପୁନର୍ବାର କର। ବର୍ତ୍ତମାନ ଦେଖ କ'ଣ ହେଉଛି। ତ ସବୁ ଦିଗ ନେଇ ଆମେ ପରୀକ୍ଷା କରିବା। ହେଲା, ଆମେ ଦେଖିବା ଯେ ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ ଜଳିବ, କିନ୍ତୁ ତୁମେ ଦେଖିବ ଯେ ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣ ବିଦ୍ୟୁତ ପରିବହନ କରିବ ନାହିଁ। ତ ଅମ୍ଳ ଗୁଡ଼ିକ କ୍ଷେତ୍ରରେ କ'ଣ ହେବ? ବଲ୍ ଜଳିବ, କିନ୍ତୁ ଗ୍ଲୁକୋଜ୍ ଆଉ ଆଲକୋହଲରେ ବଲ୍ ଜଳିବ ନାହିଁ। ବଲ୍ ଜଳିବା ସୂଚାଇ ଦିଏ ଯେ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। କାରଣ କଣ୍ଟାରେ ଯେତେବେଳେ ଆମେ ଯେତେବେଳେ ଏଇଭଳି ଭାବରେ କନେକ୍ଟ କଲେ, ବ୍ୟାଟେରୀ କନେକ୍ଟ କଲେ, ଏଠି ବଲ୍ ଲଗେଇଥିଲେ, ଓକେ, ଏଠି କଣ୍ଟା ଥିଲା, ଦେନ୍ ଇଏ ଗୋଟେ କଣ୍ଟା, ଦେନ୍ ଏହା ଭିତରେ ବିଦ୍ୟୁତ ପ୍ରବାହ କ'ଣ ସୂଚାଇଲା? ଯେ ବିଦ୍ୟୁତ ସ୍ରୋତ ଏଥିରେ ପ୍ରବାହିତ ହେଉଛି। ଏହା କେବଳ କାହା ପାଇଁ ହୋଇଥାଏ? ଅମ୍ଳ ପାଇଁ ହୋଇଥାଏ। ତ ଏଥିରୁ ଆମେ କ'ଣ ଶିଖିଲେ? ଯେ ଅମ୍ଳ ମଧ୍ୟରେ ବିଦ୍ୟୁତ ପ୍ରବାହ ହୋଇଥାଏ। ହେଲା, ତ ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ତ ଏଥିରେ କ'ଣ ପାଇଁ ବିଦ୍ୟୁତ ପରିବହନ ହୁଏ? କାରଣ ଆୟନ ଏହା ଭିତରେ ସୃଷ୍ଟି ହୁଏ, ଯାହାଫଳରେ ବିଦ୍ୟୁତ ପରିବହନ ହୁଏ। ତ ଆମେମାନେ ଏଥିରୁ କ'ଣ ଶିଖିଲେ? ଯେ ଅମ୍ଳ ଗୁଡ଼ିକ ଏଚ୍ ପ୍ଲସ୍ କ୍ୟାଟାୟନ ରହିଛି। ଅମ୍ଳ ଗୁଡ଼ିକରେ କ'ଣ ରହିଛି? ଏଚ୍ ପ୍ଲସ୍ କ୍ୟାଟାୟନ ରହିଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ବା ଏଚ୍ କ୍ୟୁ ଏଚ୍ ପ୍ଲସ୍ ବା ଆକ୍ୱା ସଲ୍ୟୁସନ୍ ଉତ୍ପନ୍ନ କରନ୍ତି, ଏଣୁ ସେଗୁଡ଼ିକୁ ଅମ୍ଳୀୟ ଗୁଣ ପାଇଁ ଦାୟୀ। ଆମେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲେ, ଦେନ୍ ଏଥିରୁ କ'ଣ ହେଲା? ଏଚ୍ ପ୍ଲସ୍ ଆୟନ ସୃଷ୍ଟି ହେବ ସୁନିଶ୍ଚିତ ଭାବରେ, ଯାହାଫଳରେ ଏଥିରେ କ'ଣ ହେବ? ବିଦ୍ୟୁତ ପ୍ରବାହ ହେବ। କାରଣ ଏଚ୍ ପ୍ଲସ୍ ହେଉଛି ଗୋଟିଏ କ୍ୟାଟାୟନ, କାରଣ କ୍ୟାଟାୟନ ବିଦ୍ୟୁତ ପ୍ରବାହ ପାଇଁ ସାହାଯ୍ୟ କରିଥାଏ। ତେଣୁ ଏହା ମଧ୍ୟରେ ବିଦ୍ୟୁତ ପ୍ରବାହ ହେଲା, ଯାହାଫଳରେ କ'ଣ ହେଲା? ବଲ୍ଟି ଜଳିଲା। କିନ୍ତୁ ଗ୍ଲୁକୋଜ୍ ଆଉ ଆଲକୋହଲ କ୍ଷେତ୍ରରେ ଜଳିଲାନି, କାରଣ ସେମାନେ ଯେତେବେଳେ କ'ଣ କଲେ, ଏହା ମଧ୍ୟରେ ଯେତେବେଳେ ବିଦ୍ୟୁତ ପ୍ରବାହିତ କଲେ ବା ଜଳରେ ମିଶିଲା, ଏମାନେ ଏଚ୍ ପ୍ଲସ୍ ଆୟନ ବା କ୍ୟାଟାୟନ ସୃଷ୍ଟି କରନ୍ତି ନାହିଁ। ଏଚ୍ ପ୍ଲସ୍ ଆୟନ ବା କ୍ୟାଟାୟନ ସୃଷ୍ଟି କରନ୍ତି ନାହିଁ, ଯାହାଫଳରେ ଏମାନଙ୍କ ମଧ୍ୟରେ ବିଦ୍ୟୁତ ପ୍ରବାହ ହେଲା ନାହିଁ। ସେ ଦେଇଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଓ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଇତ୍ୟାଦି ଖାରଗୁଡ଼ିକୁ ନେଇ ସେଇ ପରୀକ୍ଷା କର। ଏହି ପରୀକ୍ଷାରୁ ଆମେ କ'ଣ ଦେଖିବା? ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏନ୍ ଏ ଓ ଏଚ୍କୁ ନେଇ ଯଦି କ'ଣ କରିବା, ଜଳ ସହିତ ପ୍ରତିକ୍ରିୟା କରାଇବା, ଦେନ୍ କ'ଣ ହେବ? N A plus O H minus, ମାନେ ଓ ଏଚ୍ ମାଇନସ୍। ଏଠି କ'ଣ ସୃଷ୍ଟି ହେବ? ହାଇଡ୍ରୋକ୍ସାଇଡ଼୍ ଆୟନ ସୃଷ୍ଟି ହେବ। ହାଇଡ୍ରୋକ୍ସାଇଡ଼୍ ଆୟନରେ ବିଦ୍ୟୁତ ପ୍ରବାହ ହୋଇନଥାଏ, ତେଣୁ କ୍ଷାରକ ସହିତ ବିଦ୍ୟୁତ ପ୍ରବାହ ହେବ ନାହିଁ, କେବଳ ଅମ୍ଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ସମ୍ଭବ ହୋଇଥାଏ। ତ କ'ଣ ଶିଖିଲେ? ଅମ୍ଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ସମ୍ଭବ। ଓକେ, ତ ଏବେ ଆସନ୍ତୁ ଦେଖିବା ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକରେ କ'ଣ ଘଟେ। ଜଳୀୟ ଦ୍ରବଣରେ କ'ଣ ହୁଏ? ଅମ୍ଳ ଆଉ କ୍ଷାରକ ମଧ୍ୟରେ କ'ଣ ଘଟେ? ମୁଁ ସୁନିଶ୍ଚିତ ଯେ ଆପଣମାନେ କ୍ଲାସ୍ରେ ଯାହା ବି ପଢ଼ଉଛି ଆପଣମାନେ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣମାନଙ୍କର ଡାଉଟ୍ ଲେଖନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଡାଉଟ୍କୁ ସିଓର କ୍ଲିୟର କରିବି। ଦେନ୍ ଏବେ ନେକ୍ସଟ ଟପିକ୍ ହେଉଛି ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକରେ କ'ଣ ଘଟେ। ଅମ୍ଳ କେବଳ ଜଳର ଅମ୍ଳ କେବଳ ଜଳରେ ଆୟନ ଉତ୍ପନ୍ନ କରାଏ କି? ଆସ ପରୀକ୍ଷା ଦେଖିବା, ପରୀକ୍ଷା କରିକି ଦେଖିବା। ପ୍ରାୟ 1 ଗ୍ରାମ କଠିନ ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟିଏ ପରିଷ୍କୃତ ଶୁଷ୍କ ପରୀକ୍ଷା ନଳୀରେ ନିଅ ଏବଂ ଏହାକୁ କ'ଣ କର? ଏହା ମଧ୍ୟରେ ମିଶାଅ। ଆମେ କ'ଣ କରିବା? ଗୋଟିଏ ନଳୀ ନେବା, ଦେନ୍ ଏହା ମଧ୍ୟରେ କ'ଣ କରିବା? ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ନେବା। ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ କ'ଣ? ଲୁଣକୁ ନେବା। ଦେନ୍ ଏଥିରେ ଆମେ କ'ଣ କରିବା? ସଲଫ୍ୟୁରିକ୍ ଏସିଡ଼୍ ଧୀରେ ଧୀରେ ଏହା ମଧ୍ୟକୁ ଢାଳିବା। ଓକେ, କିଛି ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ପରୀକ୍ଷା ନଳୀ ମଧ୍ୟରେ ମିଶାଅ। ଦେନ୍ ଏହାକୁ ମୁହଁକୁ ବନ୍ଦ କରିଦିଅ। ଓକେ, କିଛି ଗ୍ୟାସ୍ ନିର୍ଗମ ନଳୀ ଗୋଟେ ବାହାରକୁ ବାହାରି ଆସୁଛି। ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଏନ୍ ଏ ସି ଏଲ୍ ଥିଲା, ଆମେ ସେଥିରେ କ'ଣ ଦେଲେ? ଏଚ୍ ଟୁ ଏସ୍ ଓ ଫୋର୍ ମିଶାଇଲେ। ଦେନ୍ ଏଥିରୁ କ'ଣ ସୃଷ୍ଟି ହେବ? N A S O four plus H C L. କ'ଣ ସୃଷ୍ଟି ହେବ? N A S O four plus H C L. ତ ଏଥିରୁ କେଉଁ ଗ୍ୟାସ୍ ସୃଷ୍ଟି ହେବ? ହାଇଡ୍ରୋକ୍ଲୋ ଏଚ୍ ସି ଏଲ୍ ଗ୍ୟାସ୍ ମାନେ ବାହାରକୁ ବାହାରିବ, ହାଇଡ୍ରୋଜେନ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରକୁ ବାହାରିବ। ତ ଯଦି ଏହା ଆଗରେ ଆମେ କ'ଣ କରିବା, ଲିଟମସ୍କୁ ନେବା, ଦେନ୍ କ'ଣ ହେବ? ନୀଳ ଲିଟମସ୍କୁ ନେବା, ଦେନ୍ ଏହା କ'ଣ କରିବ? ନାଲି ରଙ୍ଗରେ ପରିଣତ କରିବ। କାରଣ ଏଚ୍ ସି ଏଲ୍ ହେଉଛି ଗୋଟିଏ କ'ଣ? ଅମ୍ଳ। ଏଚ୍ ସି ଏଲ୍ କେଉଁଠୁ ଆସିଲା? ଆମେ କହିଲେ କି ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ଆମେ ଯେତେବେଳେ ସଲଫ୍ୟୁରିକ୍ ଏସିଡ଼୍ କ'ଣ କଲେ, ପ୍ରତିକ୍ରିୟା କଲେ, ସୋଡ଼ିୟମ୍ ସଲଫେଟ୍ ସହିତ କ'ଣ ବାହାରିଲା? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବାହାରିଲା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଗୋଟିଏ ହେଉଛି ଅମ୍ଳ। ଯେହେତୁ ଗୋଟିଏ ଅମ୍ଳ ହୋଇଥାଏ, ତେଣୁ ଏହା ମଧ୍ୟରେ ଯେଉଁ ଗ୍ୟାସ୍ ବାହାରେ ତାହା ନୀଳ ଲିଟମସ୍କୁ କେଉଁ ରଙ୍ଗରେ ପରିଣତ କରିଥାଏ? ନାଲି ରଙ୍ଗରେ ପରିଣତ କରିଥାଏ। ଏବେ ବୁଝିପାରିଲେ? ସେଇ କଥା ଦେଇଛି, ଆପଣମାନେ ଦେଖନ୍ତୁ। ଏହି ପରୀକ୍ଷା ଅନୁଯାୟୀ ତୁମେ ଏଚ୍ ବା ଏଚ୍ ଦ୍ରବଣର ଅମ୍ଳୀୟ ସ୍ୱଭାବ ଉପରେ ଯାହା ମୁଁ କହିଲି, ସେଇଟା ଏଇଠି ସେଇ ଜିନିଷଟି ଦେଇଛି। ତ ଏବେ କ'ଣ କରିବା? ଉତ୍ପନ୍ନ ଗ୍ୟାସ୍କୁ ଶୁଷ୍କ କରିବା ପାଇଁ ସେହି ଗ୍ୟାସ୍କୁ କ୍ୟାଲସିୟମ୍ କ୍ଲୋରାଇଡ଼୍ ପୂର୍ଣ୍ଣ ଥିବା ଏକ ଗାର୍ଡ଼ ଟ୍ୟୁବ୍ ମଧ୍ୟରେ ପ୍ରବେଶ କରାଇବେ। ଏଇଟା ଆପଣମାନଙ୍କୁ ପରୀକ୍ଷାଗାରରେ କରିବାକୁ ପଡ଼ିବ। ତ ଆମେ କ'ଣ ଶିଖିଲେ? ଜଳ ଉପସ୍ଥିତିରେ ଏଚ୍ ସି ଏଲ୍ରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ। ଏଚ୍ ସି ଏଲ୍ ଅଛି, ଜଳର ଉପସ୍ଥିତିରେ ଏଚ୍ ଟୁ ଓର କ'ଣ ହୁଏ? କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଏଚ୍ ପ୍ଲସ୍ ଆୟନ ସୃଷ୍ଟି ହୁଏ। ଓକେ, ତ ଜଳର ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ, କିନ୍ତୁ ଜଳ ଅନୁପସ୍ଥିତିରେ ହାଇଡ୍ରୋକ୍ଲୋରାଇକ୍ ଅଣୁରୁ ଏଚ୍ ପ୍ଲସ୍ ଆୟନ ଅଲଗା ହୋଇପାରେ ନାହିଁ। ତ ଆମେ କ'ଣ ଜାଣିଲେ? ହାଇଡ୍ରୋକ୍ଲୋରିକ୍ ଯେଉଁ ଏସିଡ଼୍ ଅଛି, ତାହା ଜଳ ସହିତ ରହିଲେ ହିଁ ହାଇଡ୍ରୋଜେନ୍ ଆୟନ ଦେଇଥାଏ, କିନ୍ତୁ ଜଳର ଅନୁପସ୍ଥିତିରେ ଏଚ୍ ପ୍ଲସ୍ ଆୟନ ଦିଏ ନାହିଁ। ତେଣୁ ଏଠି ନୀଳ ଲିଟମସ୍କୁ ଯଦି ଆମେ ବ୍ୟବହାର କରିବା, ଯଦି ଆମେ ଶୁଖିଲା ଏଚ୍ ସି ଏଲ୍କୁ ନେଇ ଯେତେବେଳେ କ'ଣ କରିବା, ଏହା ମଧ୍ୟରେ ଆମେ ନୀଳ ଲିଟମସ୍କୁ ଦେବା, ଏହାର କଲର୍ରେ ପରିବର୍ତ୍ତନ ହେବ ନାହିଁ, କାରଣ ଏଠାରେ ଏଚ୍ ପ୍ଲସ୍ ଆୟନ ବାହାରୁ ନାହିଁ। ଯେହେତୁ ଏଚ୍ ପ୍ଲସ୍ ଆୟନ ବାହାରିବ ନାହିଁ, ତେବେ ସେ ନୀଳ ଲିଟମସ୍କୁ ନାଲି କରିବ ନାହିଁ। ଦେଖନ୍ତୁ, ଏଠି କ'ଣ ହେଲା? ଏଚ୍ ସି ଏଲ୍କୁ କ'ଣ କଲେ? ଜଳ ସହିତ ପ୍ରତିକ୍ରିୟା କଲେ, କ'ଣ ହେଲା? ଏଠି ଏଚ୍ ଥ୍ରୀ ଓ ପ୍ଲସ୍ ଆୟନ, ଦେନ୍ କ୍ଲୋରିନ୍ର ଗୋଟିଏ ଆୟନ ସୃଷ୍ଟି ହେଲା। ଓକେ, ଦେନ୍ ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ। ଆମେ ଜାଣିଛେ ଯେ ହାଇଡ୍ରୋଜେନ୍କୁ ଆମେ ସବୁବେଳେ ଏଚ୍ ଟୁ ଲେଖିଥାଉ, ଅକ୍ସିଜେନ୍କୁ ସବୁବେଳେ ଓ ଟୁ ଲେଖିଥାଉ, କ୍ଲୋରିନ୍କୁ ସବୁବେଳେ ସି ଏଲ୍ ଟୁ ଲେଖିଥାଉ, କିନ୍ତୁ ସୋଡ଼ିୟମକୁ ଏନ୍ ଏ ଲେଖୁ, ମ୍ୟାଗ୍ନେସିୟମକୁ ଏମ୍ ଜି ଲେଖୁ। ତ ଏଠି ଟୁ କାହିଁକି ଲେଖୁନାହିଁ? କାରଣ ଏଭଳି ଏସବୁ ମାନେ ବାୟୁମଣ୍ଡଳରେ ସ୍ୱତନ୍ତ୍ର ଭାବରେ ରହିପାରନ୍ତି ନାହିଁ। ଏମାନେ ସବୁବେଳେ ଅନ୍ୟମାନଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତି। ତେଣୁ ଏମାନଙ୍କୁ ଏଚ୍ ଟୁ ଓ ଟୁ ଭାବରେ ଆମେ ଲେଖିଥାଉ। ଏହାକୁ ଆପଣ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ। ତ ଆମେ କ'ଣ ଶିଖିଲେ? ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ମିଳିତ ହୋଇ ରହିଥାଏ। ଏହା ସବୁବେଳେ କ'ଣ ହୋଇଥାଏ? ଜଳ ଅଣୁ ସହିତ ମିଳିତ ହୋଇ ରହିଥାଏ। ତେଣୁ ହାଇଡ୍ରୋଜେନ୍ ଆୟନକୁ ସର୍ବଦା ଏଚ୍ ପ୍ଲସ୍ କିମ୍ବା ହାଇଡ୍ରୋନିୟମ୍ ଆୟନ ଭାବରେ ଦର୍ଶାଯାଇଥାଏ। ଆମେ ସବୁବେଳେ ଏଚ୍ ପ୍ଲସ୍, ହାଇଡ୍ରୋଜେନ୍ ଆୟନକୁ ଏଚ୍ ପ୍ଲସ୍ ବା ହାଇଡ୍ରୋନିୟମ୍ ଏଚ୍ ଥ୍ରୀ ଓ ପ୍ଲସ୍କୁ ଆମେ କ'ଣ କହିଥାଉ? ହାଇଡ୍ରୋନିୟମ୍ ବୋଲି କହିଥାଉ। ମନେ ରହିଲା? ତ ହାଇଡ୍ରୋନିୟମ୍ କାହାକୁ କୁହାଯାଇଥାଏ, ମନେ ରହିଲା? ଏବେ ଆମେ କ'ଣ ଶିଖିଲେ? ଯେ ଅମ୍ଳ ଗୁଡ଼ିକ ଜଳରେ ହାଇଡ୍ରୋନିୟମ୍ କିମ୍ବା ଏଚ୍ କ୍ୟୁ ଆୟନ ପ୍ରଦାନ କରେ। କ'ଣ ଶିଖିଲେ? ହାଇ ବା ଅମ୍ଳ ଗୁଡ଼ିକ ଜଳରେ କ'ଣ କରେ? ହାଇଡ୍ରୋନିୟମ୍ ବା ଏଠି କ'ଣ କରେ? ଏଚ୍ ପ୍ଲସ୍ ଆୟନ ପ୍ରଦାନ କରେ। ତ ସେଇଭଳି ଭାବରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେ ଓ ଏଚ୍, ସି ଓ ଏଚ୍, ଏମାନେ କ'ଣ ହେଲେ? ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରନ୍ତି? ଓ ଏଚ୍ ମାଇନସ୍ ଆୟନ ସୃଷ୍ଟି କରନ୍ତି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେ ଓ ଏଚ୍, ସି ଓ ଏଚ୍ ହୋଲ୍ ଟୁ, ଏମାନେ ଗୋଟିଏ ଗୋଟିଏ କ'ଣ? କ୍ଷାର। ଏମାନେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? କେଉଁ ଆୟନ ସୃଷ୍ଟି କରନ୍ତି? ଓ ଏଚ୍ ଆୟନ ଆୟନ ସୃଷ୍ଟି କରନ୍ତି। ତ ଆମେ କ'ଣ ଜାଣିଲେ? କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି, କିନ୍ତୁ ଅମ୍ଳ ଗୁଡ଼ିକ ଜଳରେ କେଉଁ ଆୟନ ପ୍ରଦାନ କରନ୍ତି? ଏଚ୍ ପ୍ଲସ୍ ଆୟନ ପ୍ରଦାନ କରନ୍ତି, କିନ୍ତୁ କ୍ଷାରକ ଗୁଡ଼ିକ ଜଳରେ ଓ ଏଚ୍ ମାଇନସ୍ ଆୟନ ପ୍ରଦାନ କରନ୍ତି। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଆଲକାଲି କାହାକୁ କୁହାଯାଏ? ଯଦି ଏକ୍ଜାମ୍ରେ ଆପଣଙ୍କୁ କୋଶ୍ଚିନ୍ ଆସେ ଆଲକାଲି କାହାକୁ କୁହାଯାଏ, ଆପଣମାନେ କ'ଣ ଲେଖିବେ? ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ ଆମେ ଆଲକାଲି ବୋଲି କହିଥାଉ। ତ ଏଠି ଦେଇଛି, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ତ ସମସ୍ତ କ୍ଷାରକ କ'ଣ ହୁଏ? ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ ଏଚ୍ ପ୍ଲସ୍ ଆୟନ ଦିଏ, ଯାହାଫଳରେ ସେମାନଙ୍କର ଅମ୍ଳୀୟ ପ୍ରକୃତି କ'ଣ ହୁଏ? ବଢ଼ିବାକୁ ଲାଗେ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। ଆମେ ଜାଣିଲେ ଆଲକାଲି କାହାକୁ କୁହାଯାଏ? ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ତାକୁ ଆମେ ଆଲକାଲି କୁହନ୍ତି। ତେଣୁ ଏହି ଆଲକାଲି ଗୁଡ଼ିକ ହିଁ ଜଳରେ ଦ୍ରବଣୀୟ। ସେଗୁଡ଼ିକୁ ହାତକୁ ସାବୁନ ପରି ଲାଗେ, ପାଟିକୁ ଖାରିଆ ଲାଗେ। ଏହାକୁ କ୍ଷୟକାରୀ ବା କୋରେସିଭ୍ ବୋଲି କୁହାଯାଏ। ସେଗୁଡ଼ିକୁ କେବେ ଚାଖ ନାହିଁ କିମ୍ବା ସ୍ପର୍ଶ କର ନାହିଁ, କାରଣ ସେଗୁଡ଼ିକ ଆମକୁ କ'ଣ କରନ୍ତି? କ୍ଷତି ପହଞ୍ଚାଇଥାନ୍ତି। ତେଣୁ କ୍ଷାରକ ଗୁଡ଼ିକୁ ଚାଖିବା ଅନୁଚିତ, କାରଣ ସେମାନେ କ'ଣ କରନ୍ତି? ଆମ ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି। ତ ବର୍ତ୍ତମାନ ଆମେ ଜାଣିଲୁ ଯେ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଏଚ୍ ପ୍ଲସ୍ ଆୟନ ଦିଅନ୍ତି, କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ ଓ ଏଚ୍ ଆୟନ, ଓ ଏଚ୍ ମାଇନସ୍ ଆୟନ ଦେଇଥାନ୍ତି। ତେଣୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍କୁ ନିମ୍ନଲିଖିତ ଭାବରେ ଲେଖାଯାଇପାରିବ। ଦେଇଛି ଅମ୍ଳ ପ୍ଲସ୍ କ୍ଷାରକ କ'ଣ ସୃଷ୍ଟି ହେଉଛି? ଲବଣ ପ୍ଲସ୍ ଜଳ। ତ ଅମ୍ଳ ଭାବରେ ଆମେ କ'ଣ ନେଲେ? ଏଚ୍ ସି ଏଲ୍କୁ ନେବା। କ୍ଷାରକ ଭାବରେ ଆମେ କ'ଣ ନେବା? ଏନ୍ ଏ ଓ ଏଚ୍କୁ ଯଦି ନେଇ କ'ଣ କରିବା, ରାସାୟନିକ ପ୍ରତିକ୍ରିୟା କରିବା, ଦେନ୍ କ'ଣ ସୃଷ୍ଟି ହେବ? N A C L plus H two O. ଲବଣ ଗୋଟିଏ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ ହେଉଛି ଏଚ୍ ଟୁ ଓ। ତ ଆପଣମାନେ ବୁଝିପାରିଲେ ଯେ କ'ଣ କ'ଣ ମାନେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କାହାକୁ କୁହାଯାଏ? ଏଇଠି ଲେଖିବେ ଆପଣମାନେ କ'ଣ? ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଏଚ୍ ପ୍ଲସ୍ ଆୟନ ଦିଅନ୍ତି, କ୍ଷାରକ ଗୁଡ଼ିକ କ'ଣ କରନ୍ତି? ଓ ଏଚ୍ ମାଇନସ୍ ଆୟନ ଦେଇଥାନ୍ତି। ଏହାକୁ ଆମେ କ'ଣ କହିଥାଉ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବା ପ୍ରଶମନୀକରଣ ରିଆକ୍ସନ୍ ବୋଲି କହିଥାଉ। ଦେନ୍ କ'ଣ ଦେଇଛି? ଗୋଟିଏ ବିକରରେ ପ୍ରାୟ 10 ମିଲିଲିଟର ଜଳ ନିଅ, କିଛି ବୁନ୍ଦା ଗାଢ଼ ସଲଫ୍ୟୁରିକ୍ ଏସିଡ୍ ସେଥିରେ ମିଶାଅ ଏବଂ ବିକରକୁ କ'ଣ କର? ଏମିତି ଘୁରାନ୍ତୁ। ହେଲା, କ'ଣ ନେବା? ୱାଟର ମଧ୍ୟରେ ନେବା ଫାଷ୍ଟ କ'ଣ? Sulphuric acid, H two S O four. Okay, ଦେନ୍ କିଛି ପରିବର୍ତ୍ତନ ହେଉଛି ଦେଖୁଛ କି? ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ସେଇଭଳି ଭାବରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକାକୁ ନେଇ ଏହି ପରୀକ୍ଷାଟିକୁ କର, ଦେଖ କ'ଣ ପରିବର୍ତ୍ତନ ହେଉଛି କି? ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେବ ଆସ ଦେଖିବା। ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଅମ୍ଳ ଆଉ କ୍ଷାରକ ଯେତେବେଳେ ଜଳରେ ଦ୍ରବୀଭୂତ ହୁଅନ୍ତି, ଏହା କେଉଁ ପ୍ରତିକ୍ରିୟା? ଏକ ପ୍ରକାରର ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟରରେ ଅଲରେଡ଼ି ପଢ଼ି ସାରିଛେ। ଆମର ଭିଡ଼ିଓ ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ ଏହାକୁ କାହାକୁ କୁହାଯାଏ। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ୍ ବା ଗାଢ଼ ସଲଫ୍ୟୁରିକ୍ ଏସିଡ୍କୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କାହିଁକି ନା ଏମାନଙ୍କୁ ଯେତେବେଳେ ଆମେ ଜଳରେ ମିଶାଇବା, ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ଆମକୁ କ'ଣ ହୋଇପାରେ? କ୍ଷତ ପହଞ୍ଚିପାରେ। ତେଣୁ ଏହାକୁ ବ୍ୟବହାର କଲାବେଳେ, ଜଳରେ ମିଶାଇଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ? ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଗାଢ଼ ଅମ୍ଳରେ ଜଳ ମିଶାଯାଏ, ମିଶ୍ରଣଟି ପ୍ରଚୁର ତାପ ଉତ୍ପନ୍ନ କରେ। ମିଶ୍ରଣ ଏଣେ ତେଣେ ଛିଟକି ପଡ଼ିବ, ଯାହାଫଳରେ କ'ଣ ହେବ? କାଚ ପାତ୍ରଟି ଭାଙ୍ଗି ଯାଇପାରେ, ଫଳରେ ଆମେ ଆହତ ହେବାର ଆଶଙ୍କା ରହିବ। ଗାଢ଼ ସଲଫ୍ୟୁରିକ୍ ଏସିଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକା ପାତ୍ର ଉପରେ ସବୁବେଳେ କ'ଣ ହୋଇଥାଏ? ସାବଧାନତା ଚିହ୍ନ ରହିଥାଏ। ଓକେ, ତ ଏବେ ଆସନ୍ତୁ ଦେଖିବା କ'ଣ ଦେଇଛି ଏଠି। ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ଏଚ୍ ଥ୍ରୀ ଓ ବା ଓ ଏଚ୍ ମାଇନସ୍ ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହିପରି ପ୍ରକ୍ରିୟାକୁ ଲଘୁକରଣ କହନ୍ତି ବା ଅମ୍ଳ କ୍ଷାରକ ଲଘୁକୃତ ଡାଇଲ୍ୟୁଟ୍ ବୋଲି ହେଲା ବୋଲି କୁହାଯିବ। ତ ମୁଁ ଆଉଥରେ ଆପଣମାନଙ୍କୁ ଭଲସେ ବୁଝେଇ ଦେଉଛି। ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ଏଚ୍ ଥ୍ରୀ ଓ ପ୍ଲସ୍ ବା ଓ ଏଚ୍ ମାଇନସ୍ ଆୟନ ଗୁଡ଼ିକର ଗାଢ଼ତା କ'ଣ ହୁଏ? କମିଯାଏ। ଆମେ ଯଦି ଅମ୍ଳ କ୍ଷାରକକୁ କ'ଣ କରିବା, ଅମ୍ଳ ଆଉ କ୍ଷାରକକୁ ଯଦି କ'ଣ କରିବା, ଜଳରେ ମିଶାଇବା, ଦେନ୍ କ'ଣ ହେବ? ଏଚ୍ ଥ୍ରୀ ଓ ପ୍ଲସ୍ ଆଉ ଏଚ୍ ପ୍ଲସ୍ର କ'ଣ ହୁଏ? ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଲଘୁକରଣ ବା ଡାଇଲ୍ୟୁସନ୍ ବୋଲି କହିଥାଉ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲେ ଯେ ଡାଇଲ୍ୟୁଟେଡ୍ ବା ଡାଇଲ୍ୟୁସନ୍ ବୋଲି କାହାକୁ କୁହାଯାଏ, ତ ଆପଣମାନେ ଲେଖିବେ ଯେ ଜଳ ଆଉ କ୍ଷାରକକୁ, ସରି, ଯଦି ଅମ୍ଳ ଆଉ କ୍ଷାରକକୁ ଆମେ ଯଦି ଜଳରେ ମିଶାଇବା, ଦେନ୍ କ'ଣ ହେବ ନା ଏଚ୍ ଥ୍ରୀ ଓ ପ୍ଲସ୍ ଦେନ୍ ଓ ଏଚ୍ ମାଇନସ୍ ଆୟନ ଗୁଡ଼ିକର କ'ଣ ହୁଏ? ଗାଢ଼ତା କମିଯାଏ। ଏହାକୁ ଆମେ କ'ଣ କହିଥାଉ? ଡାଇଲ୍ୟୁସନ୍ ବୋଲି କହିଥାଉ। ତ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଇଛି, ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଆସନ୍ତୁ ସଲ୍ଭ କରିବା। ଦେଇଛି H C L, H N O three ଇତ୍ୟାଦି ଜଳରେ ଦ୍ରବୀଭୂତ ହୋଇ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି। ଆଲକୋହଲ ଏବଂ ଗ୍ଲୁକୋଜ୍ ଭଳି ଯୌଗିକ ଗୁଡ଼ିକରେ ଜଳୀୟ ଦ୍ରବଣ ବା ଅମ୍ଳୀୟ ଲକ୍ଷଣ ଦେଖାନ୍ତି ନାହିଁ କାହିଁକି? କାରଣ ଗ୍ଲୁକୋଜ୍ ଆଉ ଏମାନେ ଗ୍ଲୁକୋଜ୍ ଭଳି ଯେଉଁ ଯେତିକି ସବୁ ଯୌଗିକ ଅଛନ୍ତି, ସେମାନେ କ'ଣ ପାଇଁ ଦେଖାନ୍ତି ନାହିଁ? କାରଣ ସେମାନେ ଜଳରେ ମିଶିଲେ ଏଚ୍ ପ୍ଲସ୍ ଆୟନ ଦିଅନ୍ତି ନାହିଁ। ଏଗୁଡ଼ିକ ମାନେ ଗ୍ଲୁକୋଜ୍ ହେଉଛି ଗୋଟେ ନ୍ୟୁଟ୍ରାଲାଇଜ୍ ସୁଗାର ବା ନ୍ୟୁଟ୍ରାଲାଇଜ୍ ସୁଗାର ବା ନ୍ୟୁଟ୍ରାଲାଇଜ୍ ସଲ୍ଟ ବୋଲି କହିଥାଉ, ଯାହା ଜଳରେ ମିଶିଲେ ଏଚ୍ ପ୍ଲସ୍ ଆୟନ ଦିଏ ନାହିଁ। ତେଣୁ ଏମାନଙ୍କୁ ଅମ୍ଳୀୟ ଲକ୍ଷଣ ଦେଖାନ୍ତି ନାହିଁ। ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରେ କାହିଁକି? କାରଣ ଅମ୍ଳର ଯେତେବେଳେ କ'ଣ ହୁଏ, ଜଳରେ ମିଶେ, ଏଚ୍ ପ୍ଲସ୍ ଆୟନ ଦିଏ। ଏଚ୍ ପ୍ଲସ୍ ଆୟନ ହେଉଛି ଗୋଟିଏ ପ୍ରକାର କ'ଣ? କ୍ୟାଟାୟନ। ଯେହେତୁ ଏଚ୍ ପ୍ଲସ୍ ଆୟନ ଗୋଟିଏ କ୍ୟାଟାୟନ, କ୍ୟାଟାୟନ ବିଦ୍ୟୁତ ପ୍ରବାହରେ ସାହାଯ୍ୟ କରିଥାଏ। ତେଣୁ ଅମ୍ଳର ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ ହୋଇଥାଏ। ଶୁଷ୍କ ଏଚ୍ ସି ଏଲ୍ ଗ୍ୟାସ୍ ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ କାହିଁକି? ଆମେ ଜାଣିଛେ ଯେ HCl ଯେପର୍ଯ୍ୟନ୍ତ ଜଳରେ ନ ମିଶିଛି H plus ଆୟନ ଦେବ ନାହିଁ, ଆଉ H plus ଆୟନ ନ ଆସିଲେ ଜଳ ମାନେ ଦ୍ରବଣଟି, ଯେଉଁ ଜିନିଷଟି ଅମ୍ଳୀୟ ହୋଇପାରିବ ନାହିଁ, ଯାହାଫଳରେ ଆମେ ଶୁଷ୍କ ଯେଉଁ ଶୁଷ୍କ କ'ଣ HCl litmus କାଗଜର ବର୍ଣ୍ଣ ପରିବର୍ତ୍ତନ କରିପାରିବ ନାହିଁ। ମୁଁ ଆପଣଙ୍କୁ ଏ କ୍ଲାସ୍ରେ ମଧ୍ୟ ପୂର୍ବରୁ କହିସାରିଛି। ଏକ ଅମ୍ଳର ଗାଢ଼ତା ହ୍ରାସ କରିବା ପାଇଁ ପରାମର୍ଶ ଦିଆଯାଇଥାଏ ଯେ ଅମ୍ଳକୁ ଜଳରେ ମିଶାଇବା ଉଚିତ, କିନ୍ତୁ ଜଳକୁ ଅମ୍ଳରେ ନୁହେଁ। କାରଣ ଜଳକୁ ଯଦି ଆମେ ଅମ୍ଳରେ ମିଶାଇବା, ଏହା ଏକ କେଉଁ ପ୍ରକାର ପ୍ରତିକ୍ରିୟା? ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା ହେତୁ ଏହା କ'ଣ ହେବ? ମାନେ ଏହା ଦୂରକୁ ଛିଟକି ଯିବ, କାଚ ପାତ୍ରରେ ପଡ଼ି କାଚ ପାତ୍ର ଭାଙ୍ଗି ଯାଇପାରେ, ଯାହାଫଳରେ ଆମମାନଙ୍କୁ କ୍ଷତ ଲାଗିପାରେ। ତେଣୁ ଏହାକୁ ଆମେ ଜଳକୁ ଅମ୍ଳରେ ମିଶାଇବା ନାହିଁ। ଏକ ଅମ୍ଳୀୟ ଦ୍ରବଣରେ ଲଘୁକରଣ ପ୍ରକ୍ରିୟା ଦ୍ୱାରା ହାଇଡ୍ରୋନିୟମ୍ ଆୟନର ଗାଢ଼ତା କିପରି ପ୍ରଭାବିତ ହୋଇଥାଏ? ଆପଣମାନଙ୍କୁ ମୁଁ କହିଲି, ଯେତେବେଳେ ହାଇଡ୍ରୋନିୟମ୍ ଆୟନ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ସବୁବେଳେ କ'ଣ ହୁଏ? ସ୍ଥିର ରହିପାରେ ନାହିଁ। ଯେତେବେଳେ ଏହା କ'ଣ ହୁଏ, କାହା ସହିତ ମିଶେ? ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି କରେ? ହାଇଡ୍ରୋନିୟମ୍ ଆୟନ। ତେଣୁ ଏହା ଗାଢ଼ତାକୁ ଆମର ପ୍ରଭାବିତ କରିଥାଏ। ଅଧିକ ପରିମାଣର କ୍ଷାରକ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଦ୍ରବୀଭୂତ ହେଲେ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା କିପରି ଭାବରେ ପ୍ରଭାବିତ ହୁଏ? ଆମେ ଯଦି ଅଧିକ ମାତ୍ରାରେ କ'ଣ ମିଶାଇବା, କ୍ଷାରକ ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଇବା, ଦେନ୍ ରାସାୟନିକ ପ୍ରତିକ୍ରିୟା ହେଲେ ଏଥିରୁ ଭିନ୍ନ ଏକ ଜିନିଷ ବାହାରିବାର ସମ୍ଭାବନା ଥାଏ। ତେଣୁ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତାରେ ପରିବର୍ତ୍ତନ ଆସିଥାଏ। ଆପଣମାନେ ଏଇଟାକୁ ପଢ଼ି ବୁଝିପାରିବେ। ଦେନ୍ ଅମ୍ଳ କ୍ଷାରକ ଦ୍ରବଣର କେତେ ସବ ଅମ୍ଳ କ୍ଷାରକର ଦ୍ରବଣ କେତେ ସବଳ, ଆମେ ଏଇଟା ଆସନ୍ତୁ ପଢ଼ିବା। How strong are acid or base solution? ଅମ୍ଳ କ୍ଷାରକ ସୂଚକ ଗୁଡ଼ିକ ବ୍ୟବହାର କରି ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ କିପରି ଜାଣିହେବ ଆମେ ଜାଣୁ। ପୂର୍ବ ବିଭାଗରେ ଆମେ ଲଘୁକରଣ ଏବଂ ଲଘୁକରଣ ହେତୁ ଦ୍ରବଣରେ ଏଚ୍ ପ୍ଲସ୍ ବା OH ମାଇନସ୍ ଆୟନ ଗୁଡ଼ିକର ଗାଢ଼ତା ହ୍ରାସ ବିଷୟରେ ମଧ୍ୟ ପଢ଼ିଲେ। ଦ୍ରବଣରେ ଏହି ଆୟନ ଗୁଡ଼ିକର ପରିମାଣ ମାନ ପାଇପାରିବ କି? ଗୋଟିଏ ଦତ୍ତ ଅମ୍ଳ କେତେ ତୀବ୍ର ତାହା ଆମେ କିଭଳି ଭାବରେ କଳନା କରିବା, ଆସନ୍ତୁ ଦେଖିବା। ଏକ ସାର୍ବଜନୀନ ସୂଚକ ବ୍ୟବହାର କରି ଆମେ ଏହାକୁ କରିପାରିବା। ସାର୍ବଜନୀନ ସୂଚକ କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ। ବିଭିନ୍ନ ହାଇଡ୍ରୋଜେନ୍ ଆୟନର ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଇଏ କରେ। ତ ଏହା ଆପଣମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଆପଣମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆସନ୍ତୁ ଦେଖିବା। କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପ କରିବା ପାଇଁ ପିଏଚ୍ ସ୍କେଲ୍ ନାମରେ ଏକ ସ୍କେଲ୍ର ବିକାଶ କରାଯାଇଛି। ତ ଆମେମାନେ କ'ଣ ଜାଣିଲେ ଯେ ହାଇଡ୍ରୋଜେନ୍ର ଆୟନର ଗାଢ଼ତା ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ପିଏଚ୍ ସ୍କେଲ୍ ବାହାର କରାଯାଇଛି। ଜର୍ମାନ ଶବ୍ଦରେ ପୋଟେଞ୍ଜରୁ ପିଏଚ୍ ବା ପି ଆସିଛି। ପୋଟେଞ୍ଜର ଅର୍ଥ ହେଲା କ୍ଷମତା ବା ପାୱାର। ଓକେ, ଯେଉଁ ପିଏଚ୍ ସ୍କେଲ୍ କେଉଁଠୁ ଆସିଛି? ଏହା ଏକ କେଉଁ ପ୍ରକାର ଶବ୍ଦ? ଜର୍ମାନ ଶବ୍ଦ। ଜର୍ମାନ ଶବ୍ଦ ପୋଟେଞ୍ଜରୁ ପିଏଚ୍ ଆସିଛି। ପିର ମାନେ ହେଉଛି ପାୱାର। ଆମ୍ଭେମାନେ ସାଧାରଣତଃ ପିଏଚ୍ 0କୁ 0 ଅତ୍ୟଧିକ ଅମ୍ଳୀୟରୁ ପିଏଚ୍ 14 ଅତ୍ୟଧିକ କ୍ଷାରୀୟ ପର୍ଯ୍ୟନ୍ତ ପିଏଚ୍ ସ୍କେଲ୍ରେ ମାପିପାରିବା। ଆମର ଯେଉଁ ପିଏଚ୍ ସ୍କେଲ୍ ଅଛି, ଏଠି 0 ଅଛି। ଓକେ, ତ ଏଠୁ ଆମେ କେତେ ଯାଏଁ ଯିବା? 14 ପର୍ଯ୍ୟନ୍ତ ଯିବା। ଏପଟରୁ ମଧ୍ୟ ଆମେ 14 ଯାଏଁ ଯାଇପାରିବା। ଓକେ, ସରଳ ଭାବରେ କହିଲେ ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କ୍ଷାରୀୟ ପ୍ରକୃତିକୁ ଆମେମାନେ ଜାଣିପାରିବା। ପିଏଚ୍ ସ୍କେଲ୍ ସାହାଯ୍ୟରେ ଆପଣମାନେ ଏତିକି ଜାଣନ୍ତୁ, ପିଏଚ୍ ସ୍କେଲ୍ ସାହାଯ୍ୟରେ ଆପଣମାନେ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ସହଜରେ ଜାଣିପାରିବେ। ଓକେ, ହାଇଡ୍ରୋନିୟମ୍ ଆୟନର ଗାଢ଼ତା ଅଧିକ ହେଲେ ପିଏଚ୍ର ମୂଲ୍ୟ କମ୍ ହେବ। ତ କାହାର ଗାଢ଼ତା କମ୍ ହେଲେ ବା ଅଧିକ ହେଲେ ପିଏଚ୍ର ମୂଲ୍ୟ କମ୍ ହେବ? ଆପଣମାନେ ଜାଣିଲେ, ହାଇଡ୍ରୋନିୟମ୍ ଆୟନର। ଏକ ପ୍ରଶମିତ ଦ୍ରବଣର ପିଏଚ୍ ହେଉଛି 7 ବା ଏକ ନ୍ୟୁଟ୍ରାଲାଇଜ୍ ଦ୍ରବଣର, ସରି, ମୁଁ ଆପଣମାନଙ୍କୁ ଆଉଥରେ କରି ଦେଖାଉଛି। ଏକ ନ୍ୟୁଟ୍ରାଲାଇଜ୍ ଦ୍ରବଣର ପିଏଚ୍ ହେଉଛି କେତେ? 7। ପିଏଚ୍ ଯଦି 7ରୁ କମ୍ ହୁଏ, 6, 5, 4 ଏସବୁ ହୁଏ, ଦେନ୍ ଆମେ ଜାଣିବା କ'ଣ ଦ୍ରବଣଟି ହେଉଛି କ'ଣ? ଅମ୍ଳୀୟ। ଯଦି 7ରୁ ଅଧିକ ହୁଏ, ଦେନ୍ ଆମେ ଜାଣିବା ଯେ ଅମ୍ଳଟି ହେଉଛି କ୍ଷାରୀୟ। ବୁଝିପାରିଲେ? 7ରୁ କମ୍ ହୋଇଥିଲେ କ'ଣ ହୁଏ? ଦ୍ରବଣଟି ଅମ୍ଳୀୟ। ଏଠି ଦେଖନ୍ତୁ, 7ରୁ କମ୍ ହୋଇଥିଲେ ଦ୍ରବଣଟି ଅମ୍ଳୀୟ। ପିଏଚ୍ ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବା ସୂଚାଇ ଦିଏ ଯେ ଦ୍ରବଣରେ OH ମାଇନସ୍ ଆୟନର ଗାଢ଼ତା ବୃଦ୍ଧି ଘଟୁଛି। ପିଏଚ୍ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବାକୁ ସୂଚାଇ ଦିଏ ଯେ ଦ୍ରବଣରେ OH ମାଇନସ୍ ବା ଆୟନର ବୃଦ୍ଧି ଘଟୁଛି। ଏଠି ଆମର ଅଛି 7। ଯଦି ଏହାକୁ ଆମେ 8, 9 10, ଦେନ୍ ଏଠୁ କ'ଣ କୁହାହେବ? ଏଗୁଡ଼ିକୁ ସବୁ କ୍ଷାର ବୋଲି କୁହାଯିବ, କ୍ଷାରୀୟ। ତ ଏଠାରେ କାହାର ପରିମାଣ ବୃଦ୍ଧି ଘଟୁଛି? OH ମାଇନସ୍ ଆୟନର ବୃଦ୍ଧି ଘଟୁଛି। ଓକେ, ଯଦି ଆମର ପଛକୁ ଯିବା 6, 5, 4, ତ ଏଠାରେ କ'ଣ ହେଉଛି? ଏଚ୍ ପ୍ଲସ୍ ଆୟନର ବୃଦ୍ଧି ଘଟୁଛି। ଓକେ, ସାଧାରଣତଃ ପିଏଚ୍ ମାପିବା ପାଇଁ ସାର୍ବଜନିକ ସୂଚକରେ ପୂର୍ଣ୍ଣ ହୋଇଥିବା ଇମ୍ପ୍ରିଗ୍ନେଟେଡ୍ କାଗଜ ବ୍ୟବହାର କରାଯାଏ। ଦେଖନ୍ତୁ ଆପଣମାନଙ୍କ ପାଇଁ ଅଛି ପ୍ରଶମନ ଦ୍ରବଣ ବା ନ୍ୟୁଟ୍ରାଲାଇଜେସନ୍ ହେଉଛି, ପ୍ରଶମନ ହେଉଛି 7। ଦେନ୍ ଯଦି ଆମେ ଆଡ଼କୁ ଯିବା 8, 9, 10, 11 ଆଡ଼କୁ ଯଦି ଆମେ ଯିବା, ଦେନ୍ ଦ୍ରବଣ ହେଉଛି କ'ଣ? କ୍ଷାର। 6, 5, 4 ଏଇଟା ହେଉଛି ଅମ୍ଳ। ବାସ୍, ଏଇଟା ଆପଣମାନଙ୍କୁ ମନେ ରଖିବା ଦରକାର। ଦେନ୍ ଏଠି ଆପଣମାନଙ୍କୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି ଯାହାକୁ ମନେ ରଖିବା ଦରକାର। ବିଶୁଦ୍ଧ ଜଳ ବା ରକ୍ତର ପିଏଚ୍ ହେଉଛି 7.4। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଆପଣମାନେ ମନେ ରଖନ୍ତୁ ଯେ ବିଶୁଦ୍ଧ ଜଳ ବା ରକ୍ତର ପିଏଚ୍ ହେଉଛି 7.4। ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ ହେଉଛି 10। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ ହେଉଛି ଯାହାର ପିଏଚ୍ ହେଉଛି 14। ତେଣୁ ଏମାନେ କ'ଣ? ଗୋଟିଏ ଗୋଟିଏ କ୍ଷାର। ଦେନ୍ ଲେମ୍ବୁ ରସ ହେଉଛି 2.2, ତେଣୁ ସିଏ ଗୋଟିଏ କ'ଣ? ଅମ୍ଳ। ପାଚନ ରସ ହେଉଛି 1.2, ତେଣୁ ଏହା ଗୋଟିଏ କ'ଣ? ଅମ୍ଳ। କାରଣ 7ରୁ କମ୍ ହେଲେ ତାକୁ ଆମେ କ'ଣ କହିଥାଉ? ଅମ୍ଳ ବୋଲି କହିଥାଉ। 7ରୁ ଅଧିକ ହେଲେ ଆମେ ତାକୁ କ'ଣ କହିଥାଉ? ତାକୁ କ୍ଷାର ବୋଲି କହିଥାଉ। ଓକେ, ବିଶୁଦ୍ଧ ଜଳ ବା ରକ୍ତ ନା ଅମ୍ଳ ନା କ୍ଷାର, ଏହା ଅଳ୍ପ ବେସିକ୍ ନେଚର ମାନେ ବେସ୍ ନେଚର ବା କ୍ଷାର ନେଚର ପ୍ରଦର୍ଶନ କରିଥାଏ। ଓକେ, ଅମ୍ଳ ଏବଂ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକୁ ଉତ୍ପନ୍ନ ହେଉଥିବା ଏଚ୍ ପ୍ଲସ୍ ଆୟନ ଓ OH ମାଇନସ୍ ଆୟନର ଉପରେ ନିର୍ଭର କରେ। ଏଠୁ ଆମେ କ'ଣ ଜାଣିଲେ ଯେ ଅମ୍ଳ କ୍ଷାରକର ଯେଉଁ ସବଳତା କାହା ଉପରେ ଡିପେଣ୍ଡ କରେ? ଏଚ୍ ପ୍ଲସ୍ ଆୟନ ଆଉ OH ମାଇନସ୍ ଆୟନ ଉପରେ ଡିପେଣ୍ଡ କରେ। ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ ଏକ ମୋଲାର ଲେଖାଏଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଏସିଟିକ୍ ଏସିଡ୍ ନେବା, ତେବେ ଏହି ଏସିଡ୍ ଦ୍ୱୟ ଭିନ୍ନ ଭିନ୍ନ ପରିମାଣର ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଥାନ୍ତି। ଆମେ ଯଦି ଅଲଗା ଅଲଗା ଜିନିଷ ନେବା, ଗୋଟିଏ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେବା, ଏସିଟିକ୍ ଏସିଡ୍ର ସଂକେତ ହେଉଛି CH3COOH। Okay, hydrochloric acid ହେଉଛି HCl। ଆମେ ଯଦି ଏହାକୁ ପରୀକ୍ଷା କରିବା, ଏମାନେ ଭିନ୍ନ ଭିନ୍ନ ପରିମାଣର ଏଚ୍ ପ୍ଲସ୍ ଆୟନ ଦେବେ। ତେଣୁ ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣର ଏଚ୍ ପ୍ଲସ୍ ଆୟନ ଦେଇଥାନ୍ତି ତାକୁ ଆମେ କ'ଣ କହିଥାଉ? ସବଳ ଅମ୍ଳ ବୋଲି କହିଥାଉ। ତ ଆପଣମାନେ ଆଉ ଥରେ ମନେ ରଖନ୍ତୁ, ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣର ଏଚ୍ ପ୍ଲସ୍ ଆୟନ ଦେଇଥାନ୍ତି ସେଗୁଡ଼ିକୁ ଆମେ ସବଳ ଅମ୍ଳ ବୋଲି କହିଥାନ୍ତୁ। ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣର ଏଚ୍ ପ୍ଲସ୍ ଆୟନ ଦେଇଥାନ୍ତି ସେଗୁଡ଼ିକୁ ଆମେ ଦୁର୍ବଳ ଅମ୍ଳ ବୋଲି କହିଥାଉ। ତ ଆପଣମାନଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିପଡ଼େ ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ କାହାକୁ କୁହାଯାଏ। ତ ଆପଣମାନେ ସହଜରେ ଲେଖିପାରିବେ, ଯେଉଁ ଅମ୍ଳ ଗୁଡ଼ିକ ଏଚ୍ ପ୍ଲସ୍ ଆୟନ ଅଧିକ ଦିଅନ୍ତି ସେଗୁଡ଼ିକୁ ସବଳ ଅମ୍ଳ, ଯେଉଁ ଅମ୍ଳ ଗୁଡ଼ିକ ଏଚ୍ ପ୍ଲସ୍ ଆୟନ କମ୍ ଦିଅନ୍ତି ସେଗୁଡ଼ିକୁ ଦୁର୍ବଳ ଅମ୍ଳ ବୋଲି କୁହାଯାଏ। ତ ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ଏତିକି। ଦେନ୍ ଆଗାମୀ କ୍ଲାସ୍ ଆମେ କ'ଣ ପଢ଼ିବା? ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ତେବେ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ thank you, bye and take care.